ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ଆସିଥିବା ଦେଖି ଏହା ଆମେ ଅନୁଭବ କରିପାରୁଅଛୁ। ଆମର ଯାଜକ ମାନଙ୍କର, ଉପଯାଜକ ମାନଙ୍କର ମର୍ଯ୍ୟାଦା କେତେ ଅଛି ନିଶ୍ଚୟ ଆପଣ ମାନେ ଅତି ଆନନ୍ଦର ସହିତ ଆସିଅଛନ୍ତି ଏହି ସମାରୋହରେ ସହଭାଗୀ ହେବା ପାଇଁ, ତଥା ଏଇ ମାନଙ୍କର ଅଭିଷେକରେ ରହି ତାଙ୍କ ପାଇଁ ପ୍ରାର୍ଥନା କରିବା। ଆପଣ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ନିଶ୍ଚୟ ଏହା ଯେମିତି ମୁଁ କହିଲି, ଯାଜକୀୟ ଯାଜକ ମାନଙ୍କର ମର୍ଯ୍ୟାଦା, ଯାଜକ ମାନଙ୍କର ପବିତ୍ରତା ଘୋଷଣା କରୁଅଛି, ଏଟା ହେଲା ନିରାଟ ସତ ଘଟଣା। ଆଜି ଯାହା ଘଟୁଅଛି, କିନ୍ତୁ ଏଇ ପରିସ୍ଥିତିରେ ମୁଁ ନିଜ ଭାଇମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଯାଜକ ମାନଙ୍କୁ, କଣ ଆମର ଭାଇ ଭଉଣୀ ମାନେ ଏତେ ମର୍ଯ୍ୟାଦା ତଥା ପବିତ୍ରତାର ସହିତ ଗ୍ରହଣ କରୁଅଛନ୍ତି, ଆମେ କଣ ଗ୍ରହଣ କରୁଛୁ କି ଆମର ଅଭିଷେକ ପବିତ୍ର ଅଟେ, ଆମର ଅଭିଷେକ ମର୍ଯ୍ୟାଦା ଅଛି ଆଉ ରହିବ। କାରଣ ବର୍ତ୍ତମାନର ପରିସ୍ଥିତିରେ ମୁଁ ଏଇଠାରେ 12 ବର୍ଷ ହେଲା ଆଶ୍ରୟ ଅଛି, ରାଉରକେଲାରେ 5 ବର୍ଷ, 17 ବର୍ଷ ହାରାହାରି 180 ଜଣଙ୍କୁ ଅଭିଷେକ ଦେଇଛି, କିନ୍ତୁ ଏମିତି ଲାଗୁଛି କି ଅନେକ ମାନେ ଏହାର ମର୍ଯ୍ୟାଦା କଥା ପବିତ୍ରତାକୁ ବୁଝିନାହୁଁ। ଯେଉଁ ପ୍ରକାର ଆମେ ବ୍ୟବହାର କରୁଛୁ, ମନ ମାନି ବ୍ୟବହାର କରୁଛୁ, ନିଜ ହିସାବରେ ଚଳୁଛୁ, ଆଜି କିନ୍ତୁ ପ୍ରତିଜ୍ଞା କଲା ସମୟରେ ଭଲରେ ଆପଣମାନେ ଶୁଣିବେ, ଜାଣିଲେ କି ଈଶ୍ୱର କଣ କହୁଛନ୍ତି। ଯେମିତି ଆମେ ପ୍ରଥମ 2 ପଠନରେ ଶୁଣିଲୁ, ପ୍ରଥମ ପଠନରେ ଏଲିଙ୍କ ସହିତ ସାମୁଏଲଙ୍କର ଡାକରା, ଦ୍ୱିତୀୟ ପଠନରେ ପାଉଲଙ୍କର ଡାକରା, ଯେ ସାଉଲ ଥିଲେ ତାଙ୍କ ଜୀବନ ପରିବର୍ତ୍ତିତ ହୋଇଯାଏ, ବଦଳି ଯାଏ, ନୂଆ ଜୀବନ ହୋଇଯାଏ, ନୂଆ ବ୍ୟବହାର ହୋଇଯାଏ। ଆମର ତାହା ହେଉଛି ନା ସେ ପୁରୁଣା ଢାଞ୍ଚାରେ, ପୁରୁଣା ମାଇଣ୍ଡସେଟରେ, ପୁରୁଣା ଭାବନାରେ ରହୁଅଛନ୍ତି। ଆଉ ସୁସମାଚାର ବହୁତ ଜୋରଦାର ଭାବରେ କହେ, କିଛି ନିଅ ନାହିଁ। ଆଜି କିନ୍ତୁ ବେଶୀ ସ୍ୱାର୍ଥ ଢୁକି ଯାଉଛି ଆମ ଭିତରେ ବି, ବହୁତ ସ୍ୱାର୍ଥ, ନିଜର ଭାବନା, ଏଇ ମନ ଚିନ୍ତା ବେଶୀ ହେଇଯାଉଛି। ତେଣୁ ଆଜି ଆମକୁ ପ୍ରାର୍ଥନା ଦରକାର ଅଛି, ଆମକୁ ପ୍ରାର୍ଥନା କରିବା ନିହାତି ଦରକାର ଅଛି କି ଆମେ ଯୋଗ୍ୟପ୍ରହିତ ଜୀବନ ଜୀଇବା, ଆପଣମାନଙ୍କୁ ବିଶ୍ୱାସ ଆଦର୍ଶ ଦେଇପାରିବା, ଆପଣମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ଡାକରା ଦେଇପାରିବା, ଖ୍ରୀଷ୍ଟଙ୍କୁ ଦେଇପାରିବା। ଏଇ 5 ଜଣ ଆଜି ଯାଜକ ଅଭିଷେକ ପାଉଛ, ଜୀବନ ସାରା ଯାଜକ ହୋଇ ରହିବା ପାଇଁ, ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, ଈଶ୍ୱରଙ୍କର ଆରାଧନା କରିବା ପାଇଁ ତୁମେ ଯାଜକ ହେଉଛ, ନା ନିଜର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚିନ୍ତା କରିବ? କାରଣ ବର୍ତ୍ତମାନ ଯୁଗରେ ତାହା ବେଶୀରୁ ବେଶୀ ହେଇଯାଉଛି। ତେଣୁ ପ୍ରାର୍ଥନା ଦରକାର, ରଜମାଲା ଦରକାର, ବିୟଯଜ୍ଞ ଦରକାର, ତାହା ମଧ୍ୟ ତୁମକୁ ଉପଯାଜକ ହିସାବରେ। ତେଣୁ ଆଜି ଯେଉଁ ସମାରୋହ ହେଉଅଛି, ଏଇ ସମାରୋହର ମର୍ଯ୍ୟାଦା, ଏଇ ସମାରୋହର ପବିତ୍ରତା ମହାନ ଅଟେ, ଅତି ମହାନ ଅଟେ। ଆଉ ଏହାକୁ ଆମେ ଦୁର୍ବଳ ମନୁଷ୍ୟ ନଷ୍ଟ କରିଦେବା ନାହିଁ। ଏ ଅଧିକାର ଆମର ନୁହେଁ, ଏ ଅଧିକାର ଆମକୁ କେହି ଦେଇନାହାନ୍ତି ଆଉ ଦେବେ ବି ନାହିଁ, କେବଳ ଈଶ୍ୱର। ନିଜେ ନେଇପାରିବ ନାହିଁ, ନିଜେ ଏ ଅଧିକାରକୁ ନିଜର କରିପାରିବ ନାହିଁ। ତେଣୁ ଆଜି ଏହି ସମାରୋହରେ ତୁମର ମନରେ ରହୁ, ଜୀବନରେ ରହୁ କି ତୁମେ ପ୍ରଭୁଙ୍କର, ତୁମେ ନିଜର ନୁହ, ପ୍ରଭୁଙ୍କର ଅଟ। ଆଉ ପ୍ରଭୁଙ୍କ ଠାରେ ପ୍ରତିଜ୍ଞା କରୁଛ, ମହାଧର୍ମାଧ୍ୟକ୍ଷ ହେଉ, ଧର୍ମାଧ୍ୟକ୍ଷ ହେଉ, ଆଉ ସୁପ୍ରିୟର ମାନଙ୍କର ଆଜ୍ଞା ପାଳନ କରିବା ପାଇଁ ପ୍ରତିଜ୍ଞା କରୁଛ, ଏ ପ୍ରତିଜ୍ଞା କାଲି ଭୁଲି ଯାଉଛ।
ସେମିତି ନ ହେଉ, ସେ ଭାବନା ଯେମିତି ନ ହେଉ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବ ଆଉ ଜଣେ ଉତ୍ତମ ଯାଜକ ହେଇ ରହିବ। ଏଇଟା ହେଲା ଆମମାନଙ୍କର ଆହ୍ୱାନ। ପାଉଲ ଯେମିତି ସାଉଲରୁ ବଦଳି ଗଲେ ଆଉ ମରଣ ପର୍ଯ୍ୟନ୍ତ ଯେତେ ଦୁଃଖ କଷ୍ଟ ଆଇଲେ ମଧ୍ୟ ଛାଡ଼ିଲେ ନାହିଁ, ସେମିତି ଆମ ଜୀବନରେ ନ ହେଉ। କିଛି କିଛି ଅଭାବ ଅସୁବିଧା ହେଲା, ସେ ଭୁଲ କଲା, ଏ ଭୁଲ କଲା, ଏସବୁ ହେଲା, ସେମିତି ନ ହେଉ। ଆମେ ବିଶ୍ୱାସରେ ବଢ଼ିବା, ଈଶ୍ୱରଙ୍କୁ ସମର୍ପିତ ଜୀବନ ଜୀଇବା, ଆଉ ପ୍ରଭୁ ନିଶ୍ଚୟ ଆଶୀର୍ବାଦ ଦେବେ। ତେଣୁ ତ ସେ ଡାକି ଅଛନ୍ତି, ଆହ୍ୱାନ ଦେଇ ଅଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ହେଉ ସମସ୍ତଙ୍କୁ। ଆମେ